2009 ମସିହାରେ ଲିଖିତ କବିତା କନ୍ଧମାଳ କହୁଛି 3। ଚିକ୍କଣ କୁହା ପ୍ରଶାସକ ଅମଲାଙ୍କ ପାଇଁ ମୁଁ ଏକ ଭରପୁର ପାଚିଲା ଧାନ କ୍ଷେତ। ଚିକ୍କଣ କୁହା ପ୍ରଶାସକ ଅମଲାଙ୍କ ପାଇଁ ମୁଁ ଏକ ଭରପୁର ପାଚିଲା ଧାନ କ୍ଷେତ। ପରଦେଶୀ ବେପାରୀଙ୍କ ପାଇଁ ଶାଗ ମାଛ ଦରର ଖୁନ୍ଦି ଖାନ୍ଦି ପଣସ ଓ କଲମୀ ଆମ୍ବର ତୋଟା ଏବଂ ବିନ୍ସ ଝୁଲଣ ଓ ରସଭରା ବାଇଗଣ ବସ୍ତା। ମୁଁ ଏମିତି ଏକ ସମତଳ ଗାଉଁଲି ପଡ଼ିଆ ଯେଉଁଠି ରାଜନେତାଏ 2 ଗୁଣ ଉତ୍ସାହରେ ଖେଳିଥାନ୍ତି ନିର୍ବାଚନୀ ଖେଳ। ବୋତଲେ ମଦ, 2 ଫୁଟ ମାଉଁସର ଭୋଜି ଆଉ 2-4 ଟଙ୍କାରେ। ମୋ ଗାଁ ଇସ୍କୁଲର 21 ବଳା ଶିକ୍ଷକ କଦବା କେମିତି ବୁଲି ଦେଇଯାଏ ଇସ୍କୁଲ ପିଣ୍ଡା, ରୋଷେଇଶାଳ ଏବଂ ପଞ୍ଚାୟତ ଅଫିସ। ମନ ସୁଖ ଥିଲେ ବେଳେ ବେଳେ ପଚାରେ ପଞ୍ଚମ ପିଲାଙ୍କୁ 2 ଠାରୁ 5 ପଣକିଆ ଏବଂ ବତାଏ ଦସ୍ତଖତ କରିବା ତରିକା। ଓଡ଼ିଶା ଛାତିର ହୃଦଚକ୍ରେ ଥିବା ସୁନାର ପାହାଡ଼ ଉପରେ ବସି ମୋ ପିଲାଏ ଖାଆନ୍ତି ପେଟ ବିକଳରେ ଆମ୍ବ, ଟାକୁଆର ଜାଉ, ଛତୁ ଆଉ 12 ଜାତି କନ୍ଦା। ଓଡ଼ିଶା ଛାତିର ହୃଦଚକ୍ରେ ଥିବା ସୁନାର ପାହାଡ଼ ଉପରେ ବସି ମୋ ପିଲାଏ ଖାଆନ୍ତି ପେଟ ବିକଳରେ ଆମ୍ବ, ଟାକୁଆର ଜାଉ, ଛତୁ ଆଉ 12 ଜାତି କନ୍ଦା। ବିଦେଶୀ ଗୋଖାଦ୍ୟ ପାଇଁ ଆମେ ସବୁ ଧାଡ଼ି ବାନ୍ଧୁ। ବିଦେଶୀ ଗୋଖାଦ୍ୟ ପାଇଁ ଆମେ ସବୁ ଧାଡ଼ି ବାନ୍ଧୁ। ପୋଖରୀ ପାଣିରେ ବୁଡ଼ି ମାନିଯାଉ ଦେଖିଲୁ ବୋଲି କ୍ଷମାର ଈଶ୍ୱର। ଏଥିପାଇଁ ଏତେ କଳି, ଏତେ କତରାଳ। ମଣିଷ ଜୀବନ ଏଠି ଭାରି ଶସ୍ତା, ଭାରି ଶସ୍ତା ପୁଲିସର ଲାଠି। ମିଛ ଧର୍ମ ଜାତି ନେଇ ମଣିଷ ରକତେ ଆଜି ଭିଜେ ଏଇ ମାଟି। ମିଛ ଧର୍ମ ଜାତି ନେଇ ମଣିଷ ରକତେ ଆଜି ଭିଜେ ଏଇ ମାଟି, ଭିଜେ ଏଇ ମାଟି।